ମାନ୍ୟଗଣ୍ୟ ସଭାପତି ମହାଶୟ, ମଞ୍ଚସ୍ଥ ମୁଖ୍ୟ ଅତିଥି, ମୋର ଉପସ୍ଥିତ ସହପାଠୀଗଣ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏଇ ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏହି ଦିନଟିକୁ ଭାରତ ବର୍ଷରେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଗଲା। ଏହି ଦିନରେ ସ୍କୁଲ, କଲେଜ, ଅଫିସ ମାନଙ୍କରେ ପତାକା ଉତ୍ତୋଳନ କରାଯାଏ। ଏହି ଦିନରେ ଆମ ଦେଶର ରାଷ୍ଟ୍ରପତି ଦେଶ ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରଦାନ କରିଥାନ୍ତି। ଆମେ ଜାଣୁ ଯେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ତେଣୁ ସବୁ ଭାରତୀୟଙ୍କ ଲକ୍ଷ୍ୟ ଏକ ହେବା ଆବଶ୍ୟକ। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଧନ୍ୟବାଦ।